ଲୋକଙ୍କ ରାଗ ସେ ଯେଉଁ ମୋତେ ଫୋନ୍ଟା କରୁଛନ୍ତି ମୁଁ କାହିଁ ତାଙ୍କ ସହ କଥା ହେଉନାହିଁ କାହିଁ ମାନେ କଥା ହେଉନାହିଁ କାହିଁ ବାରବାର। ଆଜ୍ଞା ଗୋଟେ ଛୋଟ କଥା, ଗୋଟାଏ ଦିନକୁ ମୋତେ ମାନେ 100ରୁ 150ଟା କଲ୍ ଆଉଛି। ଗୋଟେ କଥା ଭାବିଲେ ଯଦି 100ରୁ 150ଟା କଲ୍ ମୁଁ ଯଦି ଜଣକୁ 5 ମିନିଟ୍ ଲେଖା ଯଦି ଜଣଙ୍କ ସାଙ୍ଗରେ ମୁଁ 5 ମିନିଟ୍ କଥା ହେବି ତାହେଲେ ଭାବନ୍ତୁ ମୁଁ କେତେ ସମୟ କଥା ହେବି ଖାଲି ଲାଇଭ୍ରେ। ମାନେ 24 ଘଣ୍ଟାରେ ମୁଁ ଯଦି ଜଣଙ୍କ ସହ 5 ମିନିଟ୍ ଲେଖା ବି କଥା ହେବି 150ଟା କଲ୍ ମୁଁ କେତେ ସମୟ କଥା ହେଉଦେବି। ମାନେ ମୁଁ ନା କିଛି କାମ କରିପାରିବି ନା ମୋର ପୁଣି କୋର୍ଟ କାମ ଅଛି, ପୁଣି କାଗଜପତ୍ର କାମ ଅଛି, ନିଜ କାମ ଅଛି। ମୁଁ ସେଇ ସହ କହୁଛି ଆଜ୍ଞା ଯଦି ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ହେଇଛି ସବୁ ଲୋକଙ୍କ ଇଚ୍ଛା ସାର୍ ମୋ ସାଙ୍ଗେ ଆଉ ଗୋଟେ ଫୋନ୍ରେ କଥା ହୁଅନ୍ତୁ। ଆଜ୍ଞା ମୋର ଯଦି ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଇଛି ଆପଣ ଯଦି ଦିନବେଳା ଆସୁଛନ୍ତି କଟକ ହାଇକୋର୍ଟ ପାଖରେ ଆସିପାରିବେ, ଆରାମସେ ବସିକି କଥା ହେଇଯିବା। ଆଉ ଯଦି ସନ୍ଧ୍ୟାବେଳେ ଯଦି ଆସୁଛନ୍ତି କି ପାଖ ଆଖ ଲୋକ ଯଦି ସନ୍ଧ୍ୟାବେଳେ ଆସୁଛନ୍ତି କଟକ ପ୍ରତାପ ନଗରୀ ପାଖରେ ମୋର ଚାମ୍ବରଟା, ଆରାମସେ ଆସି ବସିକି କଥା ହେଇପାରିବା। ଫୋନ୍ରେ ଆଜ୍ଞା କେତେ ସମୟ ମୋତେ କଥା ହେବି କରେ, ଦିନକୁ 150ଟା କଲ୍ ଆଉଛି, କାହା ସାଙ୍ଗରେ କେତେ ସମୟ କଥା ହେବି। ସେଇ ଯେଉଁ କହୁଛି ଯଦି ଦିନବେଳା ଆସୁଛନ୍ତି କଟକ ହାଇକୋର୍ଟ ପାଖକୁ ଆସନ୍ତୁ ଭାରି, ଆରାମସେ ବସିକି କଥା ହେଇଯିବ ଯାହା ବି ପ୍ରୋବ୍ଲେମ୍ ହେଇଛି। ଆଉ ଯଦି ସନ୍ଧ୍ୟାବେଳେ ଆସୁଛନ୍ତି କଟକ ପ୍ରତାପ ନଗରୀ ପାଖରେ ମୋର ଚାମ୍ବରଟା, ରୋଡ଼ ପାଖରେ ଜଷ୍ଟ ରୋଡ଼ ସାଇଡ଼୍ରେ, ଆରାମସେ ବସିକି କଥା ହେଇଯିବା। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।